ସମସ୍ତଙ୍କୁ ମୋର ନମସ୍କାର। ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ମୋ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟର କୃଷକ ନେତା ସୁରତ ବିଶ୍ୱାଳ ମହୋଦୟ ଏବଂ ମୁଖପାତ୍ର ଡକ୍ଟର ସତ୍ୟବ୍ରତ ପଣ୍ଡା ମହୋଦୟ। ଗତକାଲି ରାଜ୍ୟ ସରକାର ଗୋଟିଏ କ୍ୟାବିନେଟ୍ ପ୍ରସ୍ତାବ ପାରିତ କଲେ ଯେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ସିଟ୍ରେ ରିଜର୍ଭେସନ୍ ଦିଆଯିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜ୍ୟ ସରକାରଙ୍କୁ ଏଇ ଯେଉଁ ଏଭଳି ଉଦ୍ଘଟ ଆଡ଼ଭାଇସ୍ ଉପଦେଶ କେଉଁ ଦେଉଛନ୍ତି। ଦେଶରେ ବ୍ୟାକୱାର୍ଡ଼ କ୍ଲାସେସ୍ ମାନଙ୍କ ଲାଗି 27% ରିଜର୍ଭେସନ୍ ଅଲରେଡ଼ି ଦିଆଯାଇ ସାରିଛି, କିନ୍ତୁ ତାକୁ ରାଜ୍ୟ ସରକାର ଆଜି ଯାଙ୍କେ ବି ଓଡ଼ିଶାରେ ଲାଗୁ କଲେ ନାହିଁ। ଗତ ବର୍ଷ 2019 ମସିହାରେ ମୋଦି ସରକାର ଆସିଲା ପରେ ଇକୋନୋମିକାଲି ୱିକର୍ ସେକ୍ସନ୍ ମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ 10% ରିଜର୍ଭେସନ୍ ଆଣିଲେ, ସଂରକ୍ଷଣ ଆଣିଲେ, ତାକୁ ମଧ୍ୟ ରାଜ୍ୟ ସରକାର ଆଜି ଯାଙ୍କେ ଲାଗୁ କରିପାରିଲେ ନାହିଁ। ଯଦି ଏଇ ଦୁଇଟି କ୍ୟାଟେଗୋରିର ରିଜର୍ଭେସନ୍ ରାଜ୍ୟ ସରକାର ଲାଗୁ କରିଥାନ୍ତେ, ତାହେଲେ 27+10 30% ସୋସିଆଲି ଆଉ ଇକୋନୋମି ବ୍ୟାକୱାର୍ଡ଼ କ୍ଲାସ୍, OBC ଅଦରୱାଇଜ୍ ବ୍ୟାକୱାର୍ଡ଼ କ୍ଲାସ୍ ବର୍ଗର ଲୋକ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ତାଙ୍କର ସଂରକ୍ଷଣ ହୋଇପାରିଥାନ୍ତା, କିନ୍ତୁ ରାଜ୍ୟ ସରକାର ତାକୁ ଲାଗୁ କହୁଛନ୍ତି। ସେ ପାଠ ପଢ଼ୁଛନ୍ତି ଏବଂ SCBC ଆଉ ଇକୋନୋମିକାଲି ୱିକର୍ ସେକ୍ସନ୍, ତେଣୁ ଯେଉଁଟା ସମ୍ବିଧାନ ଅନୁମୋଦିତ ସଂରକ୍ଷଣ ଅଲରେଡ଼ି ଦେଶରେ ଅଛି ତାକୁ ଲାଗୁ ନ କରିକିରି ନୂଆ ଆରମ୍ଭ ସ୍କୁଲ, ଇଏ କେତେ ଦୂର ଯୁକ୍ତିଯୁକ୍ତ? ସରକାରୀ ସ୍କୁଲ କ'ଣ ଗୋଟେ ଅଲଗା ବର୍ଗ? ସରକାରୀ ସ୍କୁଲ କ'ଣ ସମ୍ବିଧାନ ଅନୁମୋଦିତ ଗୋଟେ ବର୍ଗ ହୋଇପାରିବ? ଧାରା 15(4) ଏବଂ 16(4) ସ୍ପଷ୍ଟ ଭାବରେ କହୁଛି ଯେ OBC ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍, SCBC ସଂରକ୍ଷଣ କରିପାରିବ, କିନ୍ତୁ ରାଜ୍ୟ ସରକାର ଆମେ ଦେଖୁଛେ ଯେ ସଂରକ୍ଷଣ ଅଛି ତାକୁ ନ ନେଇକିରି ସେ ଗୋଟେ ନୂଆ କ୍ୟାଟେଗୋରି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ସ୍କୁଲ, ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ଭିତରେ ଏ ଯେଉଁ ପ୍ରଭେଦ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର କରିଛନ୍ତି, ଏଥିରେ କେବଳ ସମାଜରେ ଯେଉଁ ଡିଭାଇଡ୍ ସେଟା ବଢ଼ିବ ବରଂ କମିବ ନାହିଁ। ଅତୀତ 2020 ମସିହା ଜାନୁଆରୀ 15 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଏବଂ ତା ପୂର୍ବରୁ ଜୁଲାଇ 2019 ମସିହାରେ ମଧ୍ୟ ସେ ସମାନ ଆକାରରେ ଗୋଟେ ଚିଠି ଲେଖିଥିଲେ। ଦୁଇଟିର ଚିଠିର ମର୍ମ ହେଉଛି ସମାନ, ଯେ କେନ୍ଦ୍ର ଲାଗୁ କରିଥିବା 30 ବର୍ଷ ତଳେ OBC 27% ରିଜର୍ଭେସନ୍ ଆପଣ କ'ଣ ଲାଗୁ କରିନାହାନ୍ତି, ତୁରନ୍ତ କରନ୍ତୁ। ଆମେ ମଧ୍ୟ ଦାବି ମାନ୍ୟ ପ୍ରଧାନଙ୍କର ଆଉ ଥରେ ଦୋହରାଉଛୁ ଯେ ରାଜ୍ୟ ସରକାର ବିଧାନସଭାର ବିଶେଷ ଅଧିବେଶନ ତୁରନ୍ତ ପକେଇକିରି ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ OBC ଲାଗି ଯେଉଁ 27% ରିଜର୍ଭେସନ୍ ଅଛି ତାକୁ ଲାଗୁ କରନ୍ତୁ ଏବଂ ଇକୋନୋମିକାଲି ୱିକର୍ସଙ୍କ 10% ଅଛି ତାକୁ ମଧ୍ୟ ଲାଗୁ କରନ୍ତୁ। ସେଥିରେ ରାଜ୍ୟ ସରକାର ଯେଉଁ ସରକାରୀ ସ୍କୁଲର ପିଲାମାନଙ୍କ କଥା କହୁଛନ୍ତି ସେ ସରକାରୀ ସ୍କୁଲର ପିଲାମାନେ ଉପକୃତ ହୋଇପାରିବେ। ରାଜ୍ୟ ସରକାର ଏଇଠି ଗୋଟେ ନୂଆ କ୍ୟାଟେଗୋରୀ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ପ୍ରଶ୍ନ ଯେ ସରକାରୀ ସ୍କୁଲକୁ ତୁମେ କ'ଣ କରିକି ପକେଇଛ ଯେ ତୁମେ ତାକୁ ଏବେ ଗୋଟେ ଅଲଗା ରିଜର୍ଭେସନ୍ କ୍ୟାଟେଗୋରୀ କରିବା ପାଇଁ ଚାହୁଁଛ? ସରକାରୀ ସ୍କୁଲ ମାନଙ୍କରେ ଶିକ୍ଷକମାନେ PMG ଛକରେ ଆନ୍ଦୋଳନରତ ରୁହନ୍ତି, ଆପଣଙ୍କର ସେଇଠି ଶୌଚାଳୟର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, ଲାଇବ୍ରେରୀ ନାହିଁ, ଲ୍ୟାବ୍ ନାହିଁ, ପାଠ ବହି ଠିକ୍ ସମୟରେ ମିଳୁନି, ୟୁନିଫର୍ମ ଠିକ୍ ସମୟରେ ମିଳୁନି, ତ ଏତେ ଅବ୍ୟବସ୍ଥା ଭିତରେ ସରକାରୀ ସ୍କୁଲକୁ ଆପଣ କ'ଣ କରୁଛନ୍ତି? ଆଉ ରଖିବା ଏବେ ସରକାରୀ ସ୍କୁଲକୁ ଗୋଟେ ରିଜର୍ଭେସନ୍ କ୍ୟାଟେଗୋରୀ ଡିମାଣ୍ଡ କରିବାର କ'ଣ ଯଥାର୍ଥତା ରହିଛି ଆଉ କ'ଣ ଯୁକ୍ତି ରହିଛି ତା ପଛରେ?
एतिकी राज्य सरकार स्पष्ट करंतु। अतीतरे अनेक प्रायतः राज्य जो केंद्र सरकार 27% ओबीसी रिजर्वेशन टाकु लागू करी सारी चंती, ओडिशा सरकार काही लागू करी नहंती ताकु क्लियर करंतु। 27% नुहे, कर्नाटक, तमिलनाडु, बिहार, केरल भली राज्य मध्य ऊर्ध केते पछुआ वर्ग अच्छा सरी जनसंख्यार के तार करी को माने तो 50% अधिक भी संरक्षण आउ ये 50% रु अधिक संरक्षण को मान्यवर सुप्रीम मान्यता मध्य रही जोठी करि परिबे जे 50% रु अधिक पछड़ा वर्ग पाई कि संरक्षण करबा पाई चाहूचु। एई एई कारण रु एतिकी लोक आमर अछंति बैकवर्ड क्लास एतिकी लोक आमर सब सुविधा रु तणो आमे 50% रु संरक्षण करिबु जोठी सरकार माने जस्टिफाई करि परचंति सेठी तांकु अनुमोदन दिया जाय छि। सुप्रीम कोर्ट अनुसारे कोनोसी प्रतिबंधक नाही 50% रु अधिक संरक्षण बा पाई। एठी मु आपण कोडे राज्य उल्लेख करबा को चाहू छी जे तमिलनाडु रे 58% रही संरक्षण सर्वमोट 50% वर्गों पर। ठीक से भली भाव रे महाराष्ट्र रे देवेंद्र फडणवीस मराठा मानको 16% स्वतंत्र दियागला शिक्षा एवं निजुक्ति क्षेत्र रे एवं महाराष्ट्र रो टोटल सर्वमोट संरक्षण 63% को पाइला। तेणु राज्य सरकार केते एससीबीसी एठी अछंती सोशियली एंड एजुकेशनली बैकवर्ड केती की वीकर सेक्शन अछंती केती एस केती की यार पुंखन ओडिशा बासी 1993 बैकवर्ड कमिशन एक्ट पारित हेतिला किंतु बैकवर्ड कमिशन जंके स्थापना हे पारी नाही प्राय पाखा पाखी 30 वर्ष हे गेलानी बैकवर्ड कमिशन बसी नाही एवं जदी बैकवर्ड कमिशन बैकवर्ड क्लास रो